ହ୍ୟାଲୋ ହାଇ ସାଙ୍ଗମାନେ ନମସ୍କାର। ଆଉ ଏକ ନୂଆ ବ୍ଲକରେ ସବୁ ସାଙ୍ଗମାନଙ୍କୁ ମୋର ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆଜି ଏକ ନୂଆ ଜାଗାକୁ ଯିବା ପାଇଁ ବାହାରିଛୁ ଘର ଫ୍ୟାମିଲି। ଆଉ ବ୍ଲକ କରିବା ଦିନଠୁ ଏଇଟା ଆମର ଫାଷ୍ଟ ଘରୁ ବାହାରକୁ ଯିବାର। ଆଉ ଦେଖନ୍ତୁ, ସମସ୍ତେ ପୁରା ପେଣ୍ଟିଂ ହେଇଯାଇଛନ୍ତି। ବାବୁ ରେଡ଼ି, ଜୋତା ଫୁତା ଜିନ୍ସ ପ୍ୟାଣ୍ଟ ମାରିକି ଚାଲନ୍ତୁ ସେଇ ସୁନ୍ଦର ଜାଗାକୁ। ଆମ ସହିତ ଆପଣମାନେ ବି ସେ ଜାଗାରେ ଯାଇକି ଦେଖା ହେବା ପୁଣି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରିବେନି, ଆମକୁ ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷାରେ ଥାଆନ୍ତୁ। ସେଇ ଆମେ ନେଇକି ପହଞ୍ଚାଉଛୁ ଏକ ସୁନ୍ଦର ଜାଗାରେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ବାଇକ୍ ଯୋଗେ ଚାଲିଲୁ, ଆଉ ଅପେକ୍ଷାରେ ଥାଆନ୍ତୁ ପହଞ୍ଚିବା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆମେ ଗାଁ ମୁଣ୍ଡ ପାର ହେଲୁ। ଆଉ ଦେଖନ୍ତୁ, ଆମ ବୈତରଣୀ ନଦୀ ବ୍ରିଜ୍ ପହଞ୍ଚି ଯାଇଛୁ। ଆମର ସେହି ନଦୀ ବୈତରଣୀ ବ୍ରିଜ୍, ସାଙ୍ଗମାନେ ଆଉ ଅଳ୍ପ ରାସ୍ତା ରହିଲା, ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ ଏବେ ଆମେ ଏକ ଜଙ୍ଗଲ ମଧ୍ୟ ଦେଇ ଯାଉଛୁ। ଦେଖନ୍ତୁ, ଜଙ୍ଗଲ ମଝିରେ ବହୁତ ସୁନ୍ଦର ରାସ୍ତା ଦିଆଯାଇଛି। ଆଉ ବାବୁ, ଆଉ କେତେ ଦୂରିଆ? ପାଖରେ ପହଞ୍ଚି ଗଲେନି ପୁରା, ଆଉ ଅଳ୍ପ ରାସ୍ତା। ହଁ, ତ ଫ୍ରେଣ୍ଡସ୍, ଆମେ ଗାଁରୁ 6-7 କିଲୋମିଟର ପାଖାପାଖି ପଳେଇ ଆସିଲୁଣି। ଆଉ ଅଳ୍ପ ରାସ୍ତା ରହିଛି, ତ ଫ୍ରେଣ୍ଡସ୍ ଆମେ ପହଞ୍ଚି ଆସିଲୁ। ଦେଖନ୍ତୁ ଚତୁର୍ପାର୍ଶ୍ୱରେ କେମିତି ଜଙ୍ଗଲ ଭେଡ଼ି ରହିଛି, ଆଉ ଜଙ୍ଗଲ ମଧ୍ୟରେ ଏମିତି ସୌନ୍ଦର୍ଯ୍ୟ ଜାଗାଟିଏ ଆଗରେ ଫ୍ରେଣ୍ଡସ୍, ଇଏ ସେଇ ଜାଗା। ଆଉ ଆମେ ପହଞ୍ଚି ଯାଇଛୁ ଫାଇନାଲି। ତ ସାଙ୍ଗମାନେ, ମୋର ବାଇକ୍ ଏଠି ରହିଲା, ଆଉ ଆପଣମାନେ ଟିକେ ମୋ ବାଇକ୍କୁ ଜଗିଥିବେ, ନହେଲେ କିଏ ନେଇଗଲେ ପୁଣି ଚାଲି ଚାଲି ଗଲାବେଳକୁ ରାତି ହେଇଯିବ। ଆସରେ ଏପଟେ ଦେଖନ୍ତୁ, ଜଙ୍ଗଲ ଚତୁର୍ପାର୍ଶ୍ୱରେ କେମିତି ଦେଖାଯାଉଛି, ବହୁତ ସୁନ୍ଦର। ଆଉ ଏ ସୁନ୍ଦର ପରିବେଶର ଭିତରେ ଛୋଟିଆ ଝରଣାଟିଏ, ଫ୍ରେଣ୍ଡସ୍ ଦେଖନ୍ତୁ, ପାହାଡ଼ ମଧ୍ୟ ଦେଇ କେମିତି ଆସୁଛି, ବହୁତ ସୁନ୍ଦର ଭାବରେ ପରିବେଶ। ଚାଲନ୍ତୁ ପାଖକୁ ଯିବା। ତ ଫ୍ରେଣ୍ଡସ୍, ଆମର ଏଠି କିଛି ପିଲା ପିକନିକ୍ କରିବା ପାଇଁ ଆସିଥିଲେ, ଇଏ ପିକନିକ୍ ସ୍ଥଳୀ ମଧ୍ୟ। ଆଉ ଏବେ ତାଙ୍କର ଭୋଜି ଭାତ ସରିଲା, ପଳଉଛନ୍ତି ଘରକୁ। ଚାଲନ୍ତୁ ଆମେ ଟିକେ ଉପରକୁ ଯିବା। ବାବୁ, ତୁମେ ଆଗେ ଆଗେ ଚାଲିଛ ଯେ,
तो फ्रेंड्स ये सही जगह जो जगह को था मुँह कहूँ आपण अपेक्षा करिथिले आउ ठीक सही जगह रे पहुँची जाइछु आमे। तो जगहटे केमिति हेछि कमेंट बॉक्स रे निश्चय जणबे सांग बने आउ आपणक पई ए भिडियोटी यदि आपण मानक मन को छया तले निश्चय शेयर करिवे आउ ये आमर पहाड़िया अंचल पहाड़ी झरणा टीए बेस मनोलोभा चतुर्पार्श्वर जंगल पहाड़ भरा घेरा घेरी रही बड़े सुंदर झरणा टीए। तो फ्रेंड्स एठी एम प्रत्येक दिन दर्शक आसती मन भरी एंजॉय करती एवं संध्या को चली जाती आठ पिकनिक भी हुए कई कई पिकनिक करती कई कई बुलवापी आसती यार सौंदर्य के आपण मैंने देखते निहाती भाव में आपण मन को छुब सी बसी पड़े चली चली थकी गले प्राय पिला आसपति बुलवापी ये सुंदर एक जलप्रपात जमीती हुई भविष्य यार यार इतिहास लिपिबद्ध हो रहीबार संभावना रही आपण मैंने जगह को आसवे जी। खूब सुंदर ए जगह भारी मनोलोभा देखा जाते देखिले भी मन छाड़ूनि जमीती सुंदर तृप्तिर अवसाद ना जत देखु नुआ दिशु थाए जमी लगुच हाथ ठारे झरणा टी डाकुची। तो सांग मैने ये एक चतुर्पार्श्वर जंगल घेरी रही सुंदर झरणार नमूना आपण मैंने देखिपे केमी यार परेश आसुंच पा मैने फोटो डिजिटल कैमरा नहीं फोटो फोटो उठाऊ तो फ्रेंड्स आ बुलिया पय आसीथिलु एटी जड़े सांग मिलगला आमि कौन एंजय कले टे पचार बुझा। तो भाई जय जगन्नाथ नमस्कार नमस्कार आउ बुलवाप आसते ये हाँ अच्छा केत बड़ आसते आगार एमती बुलवाप आसते ना भोज भात कौन आयोजन करते ना अच्छा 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 आमती लगुच जगह जगह तो भल आम तो पार्क पार्क आपको पार्क फार्क भी हबार अच्छे ना। तो फ्रेंड्स ये जदि पार्क हुए ताहले आगो को आहुरी लोकंर भिड़ जमीबो बोले आम आशा करिबो। तो फ्रेंड्स देखि पार्थबे आम बाबू बसी पड़िछंती आउ आसीछु जते बळे फोटो फोटो दिटा उठेबा फोटो उठेबा गिरे हां बाबू सेल्फी नबो ना सेल्फी फोटो उठेबा।
ତ ହଁ କରୁଛନ୍ତି ବାବୁଙ୍କୁ ଦିଟା ଫଟୋ ଉଠେଇ ଦବା। ତ ସାଙ୍ଗମାନେ ସନ୍ଧ୍ୟା ତ ହେଇ ଆସିଲାଣି, ଆଉ ଆମେ ବି ଏନ୍ଜୟ କଲୁ, ଆପଣମାନେ ବି ନିହାତି ଏନ୍ଜୟ କରିଥିବେ। ଏ ଜାଗା ତ ନିହାତି ଆପଣମାନଙ୍କ ମନକୁ ଛୁଇଁଥିବ, ଆଉ ପୁଣି ଆଉ କେବେ ଆସିବା। ଏବେ ପଳଉଛୁ ଘରକୁ, ଆଉ ପୁଅ ଦେଖନ୍ତୁ କେତେ ଦୂରକୁ ସେ ଓହ୍ଲେଇ ତଳକୁ ପଡ଼ିଲେଣି, ଆମକୁ ଛାଡ଼ିକି ପଳଉଛନ୍ତି। ଆମେ ବର୍ତ୍ତମାନ ତଳକୁ ଓହ୍ଲେଇଲୁ, ଧୀରେ ଧୀରେ ଚାଲରେ ଗୋଡ଼ ଖସରି ଯିବ, ଦେଖିବ। ଧୀରେ ଚାଲ ବାପା, ପଡ଼ିଯିବ, କଣ୍ଟା ଲାଗିଲା, କଣ୍ଟା ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ତାଙ୍କର କଣ୍ଟା ନେଇକି ଯାଉଛନ୍ତି। ଚାଲ ବାବୁ, କୁଆଡ଼େ ଗଲା ବାବୁ? ସେ ଆଗେ ଆଗେ ପଳେଇଲାଣି, ନୁଚିଛି ଏଇଟା। ତ ଆଇରନ୍ ପଥର କା ଭଳିଆ ଦେଖାଯାଉଛି, ପାହାଡ଼ର ପଥର କା ନା। ଠିକ ସେ ଚାଲ, ନହେଲେ ନଖ ପଖ ଉଡ଼ିଯିବ ଯଦି। ତ ଫ୍ରେଣ୍ଡସ୍, ଆମେ ତଳକୁ ଫାଇନାଲି ଓହ୍ଲେଇ ଆସିଲୁ, ଆଉ ସନ୍ଧ୍ୟା ହେଇଗଲା, ଘରକୁ ପଳେଇବା। ବାବୁ କେତେ ଜୋର ଦୌଡ଼ିଛି ଦେଖ, ସେ ବାଇକ୍ ପାଖରେ ଯାଇକି ଛିଡ଼ା ହେଇଗଲା। ଦେଖନ୍ତୁ ବାବୁ ଆଗେ ଆଗେ ଆସିଲେ, କୁଆଡ଼େ ପଳେଇଲେ ଆମେ ଖୋଜି ଖୋଜି ପାଉନୁ। ଆଉ ବୋଧେ ଆଗକୁ ପଳେଇଲେ କି କ'ଣ। ବାବୁ ବାବୁ, ତମେ ଗାଡ଼ିରେ ନୁଚି ଯାଇଛ, ଆମେ ଖୋଜୁଛୁ ତମକୁ। ଏଠି ଗାଡ଼ିରେ ବାବୁ ନୁଚି ଯାଇଥିଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ, ଆଉ ଏ ଜାଗା ଆପଣମାନଙ୍କ ପାଇଁ ବି ନୂଆ। ତ ଫ୍ରେଣ୍ଡସ୍, ସ୍ଥଳୀ ଆଜି ପାଇଁ ଏତିକି, ଭ୍ରମଣରେ ଆସିଥିଲୁ, ଏ ଜାଗା ଆପଣମାନଙ୍କ ପାଇଁ ବି ନୂଆ, ଆଉ ଆମ ପାଇଁ ବି ନୂଆ। ତ ଆଉ ଦିନେ କେବେ ଦେଖା ହେବା ପୁଣି ଏଇ ଜାଗାରେ। ଚାଲନ୍ତୁ ଘରକୁ ଯିବା, ଘରେ ଦେଖା ହେବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆମ ଘରକୁ ପହଞ୍ଚି ଆସିଲୁ। ନିନି ଆଉ ଭଣିଜା ଛୁଆ, ଚାଲ ପଳେଇବା ଘରକୁ ଚାଲ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରହୁଛୁ, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲକରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।